ଓଡ଼ିଆ ଆପଣ ମାନଙ୍କୁ ଏକ ଖେଳ ବିଷୟରେ ଚାହୁଁଛି ଦେଖିବେ ଆପଣ ଯଦି ଖେଳିଯିବେ ସେ ଖେଳଟି ନିହାତି ଭଲ ଲାଗିବ ଭିଡ଼ିଓଟା ଦେଖିବାକୁ ଆପଣ ମାନେ ସ୍କିପ୍ କରିବେନି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କୁ ଯଦି ଭଲ ଲାଗେ ଲାଇକ୍ କରିବେ କମେଣ୍ଟ କରିବେ ସବସ୍କ୍ରାଇବ୍ କରିବେ ଆପଣମାନଙ୍କୁ ଜଷ୍ଟ ଦେଖିବାକୁ ଚାହୁଁଛି କାହିଁକିନା ପିଲାଦିନେ ମୁଁ ଖେଳିଛି ସେ ଖେଳର ନାଁ ହେଉଛି ଚକି ପ୍ରାୟ ପିଲା ଖେଳନ୍ତିନି ପିଲାଦିନେ ଆମେ ଖେଳିଛୁ ମୁଁ ଖେଳିଛି ହଷ୍ଟେଲରେ ପଢ଼ୁଥିଲି ମୁଁ ସେ ଖେଳ ଖେଳିଛି ଜଷ୍ଟ ଆମେ ଯେଉଁ ଜାଣିଥିବେ ପାରାଗନ ଚପଲ ଆସେ ଛୋଟବେଳେ ସେ ଚପଲ ସାହାଯ୍ୟରେ ଆମେ ଗୋଟେ ଗୋଲ ଆକାର କରି ତାକୁ ବନେଇଥାଉ ଗୋଲ ଆକାର ସାହାଯ୍ୟରେ ଆଉ ଗୋଟେ ବାଡ଼ି ଠିକ୍ ହକି ଦେଖିଥିବେ ହକି ବାଡ଼ି ସେଇ ଟାଇପ୍ର ଗୋଟେ ବାଡ଼ି ସେଇ ବାଡ଼ି ସାହାଯ୍ୟରେ ଆମେ ତାକୁ ବାଡ଼େଇଥାଉ ସେପଟେ ସେପଟେ ରହିବେ 5 ଏପଟେ ରହିବେ 5 ଯେତେ ପିଲା ରହିବେ ସେପଟେ ଧର 6 ଏପଟେ ରହିବେ 6 ମଝିରେ ଗୋଟେ ଅଣ୍ଡର ଲାଇନ୍ ରହିବ ସେଇ ଅଣ୍ଡର ଲାଇନ୍ ସାହାଯ୍ୟରେ ସେପଟେ ଦଳ ତାଙ୍କର ଏପଟ ଦଳ ଆମର ସେଇ ସାହାଯ୍ୟରେ ଖେଳଟି ଖେଳାଯାଏ ଆପଣମାନେ ଯଦି ଖେଳିଥିବେ ସେ ଖେଳଟି ଆପଣଙ୍କୁ ନିହାତି ଭଲ ଲାଗିବ ପିଲାଦିନ କଥା ବି ମନେ ପଡ଼ିଯିବ କାହିଁକିନା ମୋର ଆଜି ପିଲାଦିନର କଥା ମନେ ପଡ଼ିଯାଇଛି ଏ ଖେଳ ଦେଖି ବହୁତ ଦିନ ପରେ ଦେଖିବାକୁ ମିଳିଛି ପିଲାମାନେ ଖେଳୁଛନ୍ତି ମୁଁ ଦେଖିଲି ଯେତେବେଳେ ପିଲାମାନେ କ'ଣ ଖେଳୁଛନ୍ତି ବାଡ଼ି ସାହାଯ୍ୟରେ ଆଉ ମୁଁ ଖେଳିଛି ସେ ଖେଳ ମୁଁ ସେଥିପାଇଁ ଚାଲି ଆସିଲି ଆସି ଗୋଟେ ଯାହା ବି ହଉ ଭିଡ଼ିଓଟି ବନେଇବାକୁ ଇଚ୍ଛା କଲି ମାନେ ଦେଖିବେ ଦେଖନ୍ତୁ ଯେଉଁମାନେ ଖେଳିଥିଲେ ତାଙ୍କ ପିଲାଦିନ ଯେଉଁମାନେ ବଢ଼ିଗଲେଣି ତାଙ୍କ ପିଲାଦିନ କଥା ମନେ ପଡ଼ିଯିବ ଏ ଖେଳ ଯିଏ ଖେଳିଥିବ ତାର ମଜା ନିହାତି ସେ ପାଇଥିବ କାହିଁକିନା ଏ ଖେଳର ମଜା ବହୁତ ଛୋଟବେଳେ ବହୁତ ମଜା ଲାଗେ ଖେଳି ନାହିଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ପିଲାମାନଙ୍କୁ ପଚାରିବା କେମିତି ଲାଗୁଛି ତାଙ୍କୁ ଖେଳ ପିଲାମାନେ ତ ଜାଣିନାହାନ୍ତି ଭିଡ଼ିଓ କରୁଛି ବୋଲି ସେମାନେ ଦେଖୁଛନ୍ତି ଯେ କ'ଣ କରୁଛନ୍ତି ସେ ଭାଇ ଆମର କ'ଣ କରୁଛନ୍ତି ଆଉ ମାନେ ଦେଖିବାକୁ ଚାହେଁ କ'ଣ କରୁଛନ୍ତି ପିଲାମାନେ କେମିତି ଲାଗୁଛି ତାଙ୍କୁ ଖେଳ ଆପଣମାନଙ୍କୁ ଦେଖାଉଛି ଦେଖିବେ ଆଉ ଭିଡ଼ିଓ କେମିତି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଜୟ ଜଗନ୍ନାଥ ଆପଣଙ୍କୁ ଦେଖାଉଛି ଦେଖନ୍ତୁ ଆଉ ଏ ଖେଳଟି ନା କ'ଣ ଖେଳର ନା ହକି ଏ ପିଲା ଶୁଣିଲ ଏ ଖେଳର ନା କ'ଣ ଚକି ହଁ ହଁ ଠିକ୍ ଇଏ କହିଲେ ଠିକ୍ ଚକି ଖେଳ ଏଟା ବି ଚକି ଖେଳ ତମ ନାଁଟା କ'ଣ ମୋ ନାଁଟା ସାନୁ ସାନୁ ଏ ଖେଳଟା କେମିତି ଲାଗୁଛି ଆପଣଙ୍କୁ ଖେଳ ବହୁତ ବଢ଼ିଆ ଲାଗୁଛି ଭଲ ଲାଗୁଛି ଆଜ୍ଞା କେମିତି ଲାଗୁଛି ଆପଣ କ୍ୟାମେରାକୁ ଅନେଇ କୁହନ୍ତୁ ଯାହା କୁହନ୍ତୁ ବହୁତ ବଢ଼ିଆ ଲାଗୁଛି ଭଲ ଲାଗୁଛି କେମିତି ଫିଲ୍ ଲାଗୁଛି କି ବହୁତ ମାନେ ଗୋଟେ ବଡ଼ ଚାମ୍ପିୟନ ହବାର ଲାଗୁଛି ଆମକୁ କେମିତି ହକି ଖେଳ ଆଜ୍ଞା ହଁ ହଁ ତମ ନାଁଟା କ'ଣ ପିଲା ମୋ ନାଁ ମାଷ୍ଟର ଟିକେ କାଢନ୍ତୁ ମୋ ନାଁ ହାପିନ୍ ମତେ ବଢ଼ିଆ ଲାଗୁଛି ଏଇ ମଞ୍ଚରେ ଖେଳିବାକୁ ମୁଁ ବଡ଼ ସ୍ୱପ୍ନ ଦେଖିଛି କି ଷ୍ଟାଡିୟମରେ ବି ଖେଳିପାରିବି ହଁ ହଁ ହକି ଟାଇପର ଆମେ ଯାଉଛୁ ହଁ ଏ ଖେଳଟା ତମକୁ କେମିତି ଲାଗୁଛି ଆମକୁ ଲାଗୁଛି ଯେମିତି ଆମେ ସତ ହକି କପରେ ଖେଳୁଛୁ ଗୁଡ୍ ଗୁଡ୍ ଭେରି ଗୁଡ୍ ବଢ଼ିଆ ପିଲା ବଢ଼ିଆ କଥା ଗୋଟେ କହିଲେ ମାନେ ବହୁତ ଜୋଶ ଅଛି ଖେଳିବା ପାଇଁ ଆଉ ପିଲାମାନଙ୍କୁ ପଚାରିବା ଦେଖନ୍ତୁ ପିଲାମାନେ କେମିତି କ'ଣ କହୁଛନ୍ତି ଆଉ ଗୋଟେ ପିଲା ପଚାରିବା ଏଠିକି ଆସିଲ ତମ ନାଁଟା କ'ଣ ମୋ ନାଁ ଦୀପକ ମଲ୍ଲିକ କେମିତି ଲାଗୁଛି କେମିତି ଖେଳଟା ଭଲ ଲାଗୁଛି ଖେଳିବା ପାଇଁ ଭଲ ଲାଗୁଛି କେମିତି ଭଲ ଲାଗୁଛି କେମିତି ହକି ଟାଇପର ହଁ ବଢ଼ିଆ ବଢ଼ିଆ ଖେଳ ମୁଁ ବି ଦେଖୁଛି ଆମ ଖେଳ ସବୁ ଏନ୍ଜୟ କରୁଛି ଆଉ ପିଲା ଦିଟା ପଚାରିଦବା ହଁ ପିଲା ଶୁଣିଲ ତମ ନାଁଟା କ'ଣ ତମ ନାଁଟା କ'ଣ ବବୁଲ ଓହୋ ତାହେଲେ ଖେଳଟା କେମିତି ଲାଗୁଛି ତମକୁ ବଢ଼ିଆ ଲାଗୁଛି ଭଲ ଲାଗୁଛି ଏ ବାଡ଼ିଟା କୋଉ ସାଇଜରେ କୋଉ ଗଛର ବାଡ଼ି ଲିମ୍ବ ଗଛର ସବୁ ଲିମ୍ବ ସବୁ ଲିମ୍ବ ଡାଳ ବଢ଼ିଆ ହେଇଛି ପୁରା ହକି ବାଡ଼ି ଆକାଶ ବାଡ଼ି ତମ ନାଁଟା କ'ଣ କହିଲ ମୋ ନାଁ ରିତେଶ ହଁ ତ ଛାଡ଼ ଖେଳଟା କେମିତି ଲାଗୁଛି ସନ୍ଧ୍ୟା ସନ୍ଧ୍ୟା ଘରକୁ ଯାଇତେ ଇଚ୍ଛା ହଉନି ଇଚ୍ଛା ହଉନି ମାନେ ଆମ କ୍ୟାମେରାକୁ ହଁ ଆମେ ସ୍କୁଲରେ ପାଠ ବି ପଢୁଛୁ ପାଠ ପଢି ଆସି ଟ୍ୟୁସନ ସକାଳେ ଯାଉଛୁ ଟ୍ୟୁସନ ନାହିଁ ଆମେ ସନ୍ଧ୍ୟାବେଳେ ଯାଉନୁ ସକାଳେ ମର୍ଣ୍ଣିଂରେ ସ୍କୁଲ ଯାଉଛୁ ଖାଇକି ହଁ ସବୁବେଳେ ସ୍କୁଲ ଯିବ କଣ୍ଟିନ୍ୟୁ ଖେଳିଲା ବେଳେ ଖେଳିବ ଖାଇସାରିକି ଆସି ସେଇଟା ବଢିଆ ଆଗେ ଆଗେ ପାଠ ତାପରେ ବି ଗୋଟେ ପିଲାଟା ଠିକ ଜାଣିଛି ଭଲ ବୁଦ୍ଧି ଅଛି ପିଲାର ବଢିଆ ଏମିତି ଆଗେ ପାଠ ଟାଇମରେ ଏଇ ରାଇଟ କଥା
ପିଲାମାନଙ୍କୁ ଆଉ କହିବା କଣ ପଡିବ ସବୁ ସ୍ମାର୍ଟ ହେଇଗଲେଣି ଦେଖନ୍ତୁ କିଭଳିଆ କଥା ପୁରା ତାଙ୍କ ମୁହଁରେ କେହି କଥା କହିପାରିବେନି ନା ଏବେକା ପିଲା ନା ଜେନେରେସନ ଚେଞ୍ଜ ହେଲା ଭାଇ ପିଲାମାନଙ୍କର ବି ମନ ଚେଞ୍ଜ ସବୁ ଚେଞ୍ଜ କଥାବାର୍ତ୍ତା ବି ପୁରା ଚେଞ୍ଜ ଦେଖୁଛନ୍ତି ଛୋଟ ଛୋଟ ପିଲା ମାନେ କେତେ ବଡ ବଡ କଥା କେତେ ବଡ ବଡ ଆଶା ତାଙ୍କର ଅଛି ଦେଖ ମାନେ ଏଇ ଖେଳ ସାହାଯ୍ୟରେ ମାନେ ଏତେ ସତ କଥା ଆପଣ ମାନେ ଖେଳି ନାହାନ୍ତି ଖେଳ ଆପଣ ଖେଳିଥିବେ ଯଦି କେତେ ମଜା ଲାଗେ ଜାଣିଥିବେ ସତ କଥା ସେ ପିଲାଟା କହିଲା ଖେଳ ଯଦି ଆମେ ଖେଳିଥିବା ଖେଳୁଥିବା ଜମାରୁ ଯିବା ପାଇଁ ଘରକୁ ଇଚ୍ଛା ହବନି ସନ୍ଧ୍ୟା ହେଇଯାଉ ଖେଳିତେ ଇଚ୍ଛା ହଉଥିବ ମାନେ ଗୋଟେ ଟାଇପରେ ଦେଖ ସେପଟେ ପିଟିବାର ମଜା ଗୋଟେ ଅଲଗା ଆପଣ ମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ ଆପଣ ମାନେ ଲାଇକ୍ ସବସ୍କ୍ରାଇବ କମେଣ୍ଟ ସାହାଯ୍ୟରେ ମତେ କହିପାରିବେ ଭଲ ଲାଗିଲେ କି ଆପଣଙ୍କ ପିଲାଦିନ କଥା ମନେ ପକେଇଲେ କି ନାହିଁ କାହିଁକି ନା ମୋର ଏଇ ପିଲାଦିନ କଥା ମନେ ପଡିଗଲା ଏ ଖେଳ ଦେଖିକି ଗୋଟେ ଭଲ ଲାଗିଲା ଭିଡିଓଟା ବନେଇଦେଲି ବନେଇକି ଦେଖିବା କଣ ହଉଛି ଛାଡିଦବା ଆଉ କିଏ ଯଦି ଖେଳିଥିବେ ତାଙ୍କୁ ଭଲ ଲାଗିବ ଜମାରୁ ସ୍କିପ୍ କରିବେନି ଆପଣ ଦେଖିବେ ଭିଡିଓଟା କେମିତି ଲାଗୁଛି କେମିତି ହେଇଛି ଆଉ ଖେଳ ଯଦି ଖେଳିଥିବେ ମୁଁ ଭାବୁଥିଲି ଖେଳିବି ବୋଲି ଆପଣ କରିବା ମୁଁ ତ ଭିଡିଓଟି ବନଉଛି ଭିଡିଓଟା କରିସାରିଲା ପରେ ଭାବୁଛି ଟିକେ ଖେଳିକି ପିଲାଙ୍କ ସହିତ ଯିବି ମାନେ ପିଲାଦିନର କଥା ଯେତେବେଳେ ସେ ମଜା ମୁଁ ଜାଣିଛି କେମିତି ଲାଗେ ମତେ ମୁଁ ବହୁତ ଖେଳିଛି ସତ ସତ କଥା କହିବି ମୁଁ ବହୁତ ଖେଳିଛି ଜାଣିଲେ କି ହ୍ୟାଲୋ ଓ ଏତିକି କହି ଆପଣମାନଙ୍କୁ ରଖିବାକୁ ଚାହୁଁଛି ଭିଡିଓଟି ଏତିକିରେ ରଖିବାକୁ ଚାହୁଁଛି ଭାଇମାନେ ଭଉଣୀମାନେ ଯେତେକ ଭିଡିଓ ଦେଖୁଛନ୍ତି ଆପଣମାନେ ଯଦି କିଏ ଖେଳିଥିବେ କି ଇଏ କରୁଥିବେ ଆପଣମାନେ ନିହାତି କମେଣ୍ଟ ସେୟାର ଲାଇକ୍ କରିବେ ନିହାତି କମେଣ୍ଟ ଦେବେ ଭିଡିଓ ଖରାପ ହଉ ମୁଁ ଜାଣିଛି ଖରାପ ହେଇଥିବ ମୋ ଭିଡିଓଟି କାହିଁକିନା ନୂଆ ନୂଆ କ୍ୟାମେରା ସାମ୍ନାରେ କହୁଛି କାହିଁକିନା ଆଗରୁ କେବେ ବି ମୁଁ କିଛି କରିନି କ୍ୟାମେରା ସାମ୍ନାରେ ଆଗକୁ ଯଦି ଲାଇକ୍ କମେଣ୍ଟ ଯଦି ଭଲ ଆସିଲା ଭିଡିଓ କରିବାକୁ ବାଧ୍ୟ କରିବି ନିହାତି ଜୟ ଜଗନ୍ନାଥ ଗୁଡ ଇଭିନିଂରେ ଏଠି ବନେଇଛି ଗୁଡ ଇଭିନିଂ ଆପଣମାନେ ଭଲ ଥାଆନ୍ତୁ ଖୁସିରେ ଥାଆନ୍ତୁ ନିହାତି ଭାବରେ ଭିଡିଓଟିକୁ ସବସ୍କ୍ରାଇବ କରିବେ ଭୁଲିବେନି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି ନମସ୍କାର ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ନମସ୍କାର।